ବିଶ୍ୱନାଥଙ୍କ ଦର୍ଶନ ବହୁତ ଭଲ ଭାଗରେ ହେଇଗଲା। ଦେଖନ୍ତୁ, ବାପା ବୋଉ ଦର୍ଶନ କଲେ, ଦାଦା ଦର୍ଶନ କଲେ, ଭାଇ ବି ଦର୍ଶନ କଲେ। ଚଗୁର ମୋର ଆମେ ଏଇଠି ଠିଆ ହେଇଛୁ। ଏଇଠି ହେଉଛି ଲାଷ୍ଟ ଗେଟ୍। ଏଇଠୁ ଆଉ ଭିତରକୁ ମୋବାଇଲ କୌଣସି ମତେ ଆଲାଉ ନାହିଁ। ଏଇଠି ଲକରରେ ରଖିକି ଯିବାକୁ ପଡ଼ିବ। ଆମର ସବୁ ଲକରରେ ଏଇଠି ରଖିକି ଗଲୁ। ଭଲ ଦର୍ଶନ ବି ହେଲା। ଏଇଟା ଭୋଜନାଳୟ ଆପଣ ଦେଖନ୍ତୁ, ମାତା ଅନ୍ନପୂର୍ଣ୍ଣା ଭୋଜନାଳୟ ମୁଁ ଦେଖାଉଛି, ଆପଣ ଦେଖନ୍ତୁ। ଯଦି ଆପଣ କେବେ ଆସୁଛନ୍ତି, ଏଇଠି ସାଇଡ଼୍ରେ ଅଛି ଭୋଜନାଳୟରେ, ଭୋଜନ କରିକି ଯିବେ। ଆମେ ରହିଲୁ। ଓମ୍ ନମ ଶିବାୟ। ମୁଁ ସବୁ ସାଇଡ଼୍ରେ ସବୁ ଦୋକାନକୁ ଦେଖାଉଛି, ଆପଣ ଦେଖନ୍ତୁ। ଗଳି ଗଳି ସବୁ ଦୋକାନ ହେଇଛି। ଆପଣ ଯେବେ ଆସୁଛନ୍ତି, ଆପଣ ମାନେ ଠକାମିରେ ପଡ଼ିବେନି। ଆମେ ଆଜି ଠକାମିରେ ପଡ଼ିଗଲୁ। ଫୁଲମାଳ ନା କ'ଣ ନା, ଠକାମିରେ ବହୁତ ଠକ ଏଇଠି ଅଛନ୍ତି। ମାନେ ତୁମକୁ ଭୋଗ ଡାଲା ନେବେ, ଚପଲ ଧୋଇକିରି 500 ଟଙ୍କା। ଏ ପ୍ରକାର ବହୁତ ଜିନିଷ ହେଉଛି। ଆମକୁ ତ ଆମେ ହଇରାଣ ହେଇଗଲୁ, ଆପଣମାନେ ହେବେନି ହଇରାଣ। ଆପଣମାନେ ଦେଖିକିରି ଯିବେ, ଡାଇରେକ୍ଟ ମନ୍ଦିରକୁ ଯିବେ। ମନ୍ଦିର ପାଖରେ ଲକର, ଘାଟ ସବୁ ଅଛି। ନୂଆ ନୂଆ ହେଲେ ତ ସେମିତି ହୁଏ। ପ୍ରଥମ ଥର ତ ଆଇଲେ ସେ ହେବ। ସେଥିପାଇଁ ଆମେ ଆସିଛୁ, ସେଥିପାଇଁ ଆମେ କହୁଛୁ। ଭୋଗ ଫୋଗ ନେବା ବାହାନା କରିକି ବହୁତ ପଇସା ଏଠି ଲୁଟିବେ ସମସ୍ତେ। ଦେଖନ୍ତୁ, ଇଏ ଦେଖନ୍ତୁ, ଭୋଗ ବିକିବା ନାଁରେ ସବୁ ଯାକ ଗୋଟେ ଗୋଟେ ଲକର କରିଛନ୍ତି କି ଆମର ଏଠି ଲକରରେ ରଖନ୍ତୁ ଆଉ ଆମରିଠୁ ହିଁ ଭୋଗ ନେବ କମ୍ପଲସରି। ବୁଝିପାରୁଛନ୍ତି ତ ଆପଣମାନେ? ମାନେ ଲକରରେ ତାଙ୍କର ରଖିବେ, ତାଙ୍କଠୁ ଭୋଗ ନେବେ। ଆଉ ଭୋଗର ଡାଲାର, ଗୋଟେ ଡାଲାର ମୂଲ୍ୟ ହେଉଛି 250 ଟଙ୍କା, ଯେଉଁଟାକି ବିଲକୁଲ 250 ଟଙ୍କା ମୂଲ୍ୟ ନୁହଁ। ଦେଖନ୍ତୁ, ଗଳି କେମିତି ସରୁଆ ସରୁଆ ଗଳି ଅଛି। ଆମ ନନା କ'ଣ କହିବେ କୁହନ୍ତି। ଯାହା ହେଲେ ବି ଠାକୁରଙ୍କୁ ଆମେ ଭଲ ଭାବରେ ଦର୍ଶନ କଲୁ। ଏ ତ ଜୀବନରେ ଥରେ ମିଳେ। ୟାକୁ ମଧ୍ୟ ଆପଣମାନେ ୟାକୁ ମଧ୍ୟ ଆପଣମାନେ ନିଜେ ଆସିକିରି ଠାକୁରଙ୍କୁ ଦର୍ଶନ କରିପାରିବେ। କରନ୍ତୁ। ଆଠ ଜୀବନରେ କିଛି ନାହିଁ। ଆଉ କିଛି ପୁଣ୍ୟ ନାହିଁ। ନାହିଁ। ଇଏ ପ୍ରଭୁଙ୍କର ଇଚ୍ଛା। ଇଚ୍ଛା। ଆମେ ଆସି ପହଞ୍ଚିଲୁ, ନହେଲେ ତାଙ୍କ ଡୋରି ନ ଲାଗିଲେ କୁଆଡ଼େ ଆସିପାରିବ? ନା। ଇଏ ଜାଗାକୁ କେଉଁଠି ପହଞ୍ଚି ପାରିବ କହୁନ? ଆମ ସହିତ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଉଛି, ଆମ ହୋଟେଲ ଆମକୁ ମିଳୁନି। ଇଏ ବି ଗୋଟେ ବଡ଼ ସମସ୍ୟା। ହୋଟେଲଟା ପଚାରିକି ଯିବାକୁ ପଡ଼ିବ। ଗଳି ତ ଆପଣମାନେ ଦେଖୁଛନ୍ତି କେତେ ପତଳା ପତଳା ଗଳି ନା କ'ଣ ନା, ହୋଟେଲ ପାଇବା ସମସ୍ୟା ବଡ଼ ନା କ'ଣ? ହୋଟେଲଟା ପଚାରି ପଚାରି ଯିବାକୁ ପଡ଼ୁଛି। ହଉ, ଯାହାହେଲେ ତ ଭୋଲାର ନଗରୀରେ ଆସି ପହଞ୍ଚିଛୁ, ମାନେ ପହଞ୍ଚିବୁ ଆଉ। ମାନେ ଦର୍ଶନ ଏତେ ବଢ଼ିଆ ଦର୍ଶନ। ମାନେ ଲୋକ ଆଗୁଆ ଆମକୁ କହିଲେ ଯେ 1100 ଟଙ୍କା ଦିଅ, ଆମେ ତୁମକୁ ଦର୍ଶନ କରେଇଦେବୁ ଘଣ୍ଟେ ଭିତରେ। ଆମେ ରୋକିଗଲୁ, ନହେଲେ ଦେଇ ଦେଇଥାନ୍ତୁ। ଦାଦା ମନା କଲେ, ନହେଲେ ଦେଇ ଦେଇଥାନ୍ତୁ। ଆମେ ଗଲୁ ଭିତରେ, ଘଣ୍ଟେ କ'ଣ, ମାନେ 15 ମିନିଟ୍ରେ ଦର୍ଶନ ହେଇଗଲା। ଏଇଭଳିଆ ଲୋକ ଏଇଠି ଅଛନ୍ତି, ଦେଖିଛେ। ହଁ ହଁ, ପ୍ରଥମେ ଯିଏ ବି ଆସୁଛନ୍ତି, ସିଧା ମନ୍ଦିର ଆସନ୍ତୁ।